ସାଙ୍ଗମାନେ ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାହିଁକି କେଜାଣି ଆଜି ଏ ବର୍ଷା ପାଗରେ ମୋତେ ଗରମ ଗରମ ଆଳୁ ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ସେ ପୁଣି ଭାଉଜଙ୍କ ହାତରୁ ନୁହଁ ମୋ ଭାଇ ହାତରୁ। ତେଣୁ ମୁଁ ତାକୁ କହିଲି, ଯାଉନୁ ଆଜି ଟିକେ ରୋଷେଇ ଘରେ ତୋ ହାତରେ ଗରମ ଗରମ ଆଳୁ ପକୁଡ଼ି ବନେଇବୁ। ଏହା ଶୁଣିକି ସେ ପୁରା ଦୌଡ଼ି ଯାଇଥିଲା ରୋଷେଇ ଘରକୁ ବନେଇବା ପାଇଁ ଗରମ ଗରମ ଆଳୁ ପକୁଡ଼ି। ମୁଁ ଟିକେ ଭଲ ନଣନ୍ଦ ତ, ସେଇଥିପାଇଁ ଭାଉଜଙ୍କୁ କହିଲି, ତମେ ଆଜି ରେଷ୍ଟ କର, ଆଉ ରୋଷେଇ ଘରେ ପକୁଡ଼ି ଛାଣିବାର ଦାୟିତ୍ୱ ଭାଇ ହାତକୁ ଦେଇଦିଅ। ଆଉ ଆମେ ଶାଶୁ ବୋହୂ ନଣନ୍ଦ ମିଶି ଚାଲ ଟିଭି ଦେଖିବା ଆଉ ଗରମ ଗରମ ପକୁଡ଼ିକୁ ଏନ୍ଜୟ କରିବା। ଭାଇ ସେଠି ଗରମ ଗରମ ପକୁଡ଼ି ଛାଣିବାରେ ବ୍ୟସ୍ତ ଥାଏ। ଦେଖନ୍ତୁ ତ ପକୁଡ଼ି ଗୁଡ଼ା ଛାଣିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆଉ ପକୁଡ଼ିର କଲର୍ ମଧ୍ୟ ଜବରଦସ୍ତ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ ପକୁଡ଼ି ଗୁଡ଼ା କେମିତି ଦେଖାଯାଉଛି। ପକୁଡ଼ି ହେଇଗଲା ରେଡ଼ି, ଆଉ ଗରମ ଗରମ ପକୁଡ଼ି ଆସିଯାଇଥିଲା ଆମ ପାଖକୁ। ସାଙ୍ଗମାନେ ଆପଣମାନଙ୍କୁ ଗରମ ଗରମ ପକୁଡ଼ି କୋଉଥିରେ ଖାଇବାକୁ ଭଲ ଲାଗେ? ଚାହା ସହିତ ନା ଟମାଟୋ କେଚପ୍ ସହିତ? ମୋତେ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।